ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ କାଳଜୟୀ ସୃଷ୍ଟି ମହିମା ଧର୍ମର ପୁଣ୍ୟଗ୍ରନ୍ଥ ମହିମା ଧର୍ମ ପ୍ରତିପାଦକର ଷଷ୍ଠ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୂତକାଦି ଅଶୌଚର ବିବରଣ ଯାଜ୍ଞବଳକ୍ୟ ସଂହିତାରେ ବର୍ଣ୍ଣନା କରାଗଲା। ପିତ୍ରସ୍ତୁ ସୂତକ ମାତୁସ୍ତ ଦଶ୍ରୁଗ ଦର୍ଶନାଦ ଧ୍ରୁବମ୍ ତଦହର୍ନ ପ୍ରଦୂଷ୍ୟତେ ପୂର୍ବେଶାಂ ଜନ୍ମ କାରଣାତ୍। ପୁତ୍ର ଜନ୍ମ ହେଲେ ପିତାର ଓ ମାତାର ହିଁ ଅଙ୍ଗ ଅସ୍ପୃଶ୍ୟ ହୁଏ। ଶୋଣିତ ଦର୍ଶନ ହେତୁ ମାତାର ଅଙ୍ଗ ଅସ୍ପୃଶ୍ୟ। ପୂର୍ବଜମାନଙ୍କ ଜନ୍ମ ହେତୁ ଅଶୌଚ ହିଁ 21 ଦିନ ପର୍ଯ୍ୟନ୍ତ ସ୍ଥାୟୀ। ପୁନଶ୍ଚ ଅଚଳ ବୋଧାମୃତେ ରେ ବର୍ଣ୍ଣନା କରାଯାଇଛି। ମୃତକେ 12 ରାତ୍ରି ସୂତକେ ଚୈକ ବିଂଶତି ଅସ୍ପର୍ଶେ ସପ୍ତରାତ୍ରିସ୍ତୁ ବଦତି ପରମେଷ୍ଟି ଚ। ବ୍ରହ୍ମା କହିଅଛନ୍ତି, ମୃତକରେ 12 ରାତ୍ରି, ସୂତକରେ 21 ରାତ୍ରି ଏବଂ ସ୍ତ୍ରୀ ଅସ୍ପର୍ଶ ହେଲେ ସପ୍ତରାତ୍ରିରେ ଶୁଦ୍ଧି ହେବ। ସୂତକାଦି ଦ୍ୱାରା ଅଶୁଚି ବ୍ୟକ୍ତି ଓ ରଜସ୍ୱଳା ନାରୀ ଏମାନଙ୍କୁ ସ୍ପର୍ଶ ନିଷେଧର ବିବରଣ ବ୍ରହ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି। ଉଦକ୍ୟାಂ ବାଳଲଗ୍ନାଞ୍ଚ ସୂତିକାନ୍ତ୍ୟା ବସାଇ ନଃ ସ୍ପୃଷ୍ଟ୍ୱା ସ୍ନାୟିତ ଶୌଚାର୍ଥಂ ତଥୈବ ମୃତହାରିଣଃ। ରଜସ୍ୱଳା, ସୂତିକା, ଅନ୍ତ୍ୟଜଜାତି ଓ ଶବବାହୀ ଏମାନଙ୍କୁ ସ୍ପର୍ଶ କଲେ ଶୁଦ୍ଧି ପାଇଁ ସ୍ନାନ କରିବ। ମନୁ କହିଛନ୍ତି, ଦିବାକୀର୍ତ୍ତି ମୁଦକ୍ୟାଞ୍ଚ ପତିତಂ ସୂତିକାಂ ତଥା ଶବಂ ତତ୍ସ୍ପୃଷ୍ଟିନಂ ଚୈବ ସ୍ପୃଷ୍ଟ୍ୱା ସ୍ନାନେନ ଶୁଦ୍ଧ୍ୟତି। ଚଣ୍ଡାଳ, ଋତୁମତୀ ସ୍ତ୍ରୀ, ପତିତ, ସୂତିକା, ଶବ ଓ ଶବସ୍ପର୍ଶୀ ଏମାନଙ୍କୁ ସ୍ପର୍ଶ କଲେ ସ୍ନାନ ଦ୍ୱାରା ଶୁଦ୍ଧ ହେବ। ଅତ୍ରି ସଂହିତାରେ ବର୍ଣ୍ଣନା କରାଯାଇଛି। ଉଦକ୍ୟାಂ ସୂତିକାಂ ବାପି ଅନ୍ତ୍ୟଜାಂ ସ୍ପୃଶତେ ଯଦି ତ୍ରିରାତ୍ରେଣୈବ ଶୁଦ୍ଧି ସ୍ୟାଦ୍ୱିଧିରେ ସା ପୁରାତନୀ। ରଜସ୍ୱଳା, ସୂତିକା ବା ଅନ୍ତଃଜା ସ୍ପର୍ଶ କଲେ ତ୍ରିରାତ୍ର ଉପବାସ କରି ଶୁଦ୍ଧ ହେବ। ଏହା ପୁରାତନ ବିଧି। ଉଷ୍ଣ ସଂହିତାରେ ବର୍ଣ୍ଣନା କରାଗଲା। ଚଣ୍ଡାଳ ସୂତକ ବାଂସ୍ତଥା ନାରୀಂ ରଜସ୍ୱଳାಂ ସ୍ପୃଷ୍ଟ୍ୱା ସ୍ନାୟ ଦ୍ୱିଶୁଦ୍ଧ୍ୟର୍ଥಂ ତତସ୍ପୃଷ୍ଟାନ୍ ପତତାଂସ୍ତଥା। ଚଣ୍ଡାଳ, ସୂତିକା, ଶବ, ରଜସ୍ୱଳା ନାରୀ, ରଜସ୍ୱଳା ସ୍ପୃଷ୍ଟ ବ୍ୟକ୍ତି ଏବଂ ପତିତମାନଙ୍କୁ ସ୍ପର୍ଶ କଲେ ଶୁଦ୍ଧି ନିମିତ୍ତ ସ୍ନାନ କରିବ। ଦ୍ୱୈତ କ୍ରୀଡ଼ା ପ୍ରଭୃତି ନିଷିଦ୍ଧ। ମନୁ କହିଛନ୍ତି, ଦ୍ୱୈତମେତତ୍ ପୁରା କଳ୍ପେ ଦୃଷ୍ଟಂ ବୈରତରಂ ମହତ୍ ତସ୍ମାଦ୍ ଦ୍ୱୈତಂ ନ ସେବେତ୍ ହାସ୍ୟାର୍ଥମପି ବୁଦ୍ଧିମାନ। ପୂର୍ବକାଳରେ ଅନେକ ସ୍ଥଳରେ ଦୃଷ୍ଟ ହୋଇଅଛି ଯେ ଦ୍ୱୈତ କ୍ରୀଡ଼ା ଦ୍ୱାରା, ଅର୍ଥାତ୍ ପଶାଦି ଖେଳ ଦ୍ୱାରା ବହୁବିଧ ଶତ୍ରୁତା ଉତ୍ପନ୍ନ ହୋଇଥାଏ। ଅତଏବ ବୁଦ୍ଧିମାନ ବ୍ୟକ୍ତି ହାସ୍ୟାର୍ଥ, ଅର୍ଥାତ୍ ଆମୋଦ ପ୍ରମୋଦ ଛଳରେ ମଧ୍ୟ ଏହା କରିବ ନାହିଁ। କାମಂ କ୍ରୋଧಂ ଭୟಂ ନିଦ୍ରାಂ ଗୀତବାଦିତ୍ର ନର୍ତ୍ତନಂ ଦ୍ୱୈତಂ ଜନପରିବାଦಂ ସ୍ତ୍ରୀ ପ୍ରେକ୍ଷାଳାପନಂ ତଥା ପରସ୍ତ୍ରୀ ସ୍ପର୍ଶନಂ ଚୈବ ପରସ୍ୟାନିଷ୍ଟ ସାଧନಂ ଖଳତାಂ ଚ ତଥା ବିଦ୍ୱାନ ଯତ୍ନେନ ପରିବର୍ଜୟତେ। ଉଶଂସ ସଂହିତାରେ ବର୍ଣ୍ଣନା କରାଯାଇଛି। କାମ, କ୍ରୋଧ, ଭୟ, ନିଦ୍ରାଧିକ୍ୟ, ଗୀତ, ବାଦ୍ୟ, ନୃତ୍ୟ, ଦ୍ୱୈତ କ୍ରୀଡ଼ା, ପରନିନ୍ଦା, ଅନୁରାଗ ସହିତ ସ୍ତ୍ରୀଲୋକ ପ୍ରତି ଦୃଷ୍ଟିପାତ ଓ ସ୍ତ୍ରୀଲୋକ ସହ ଆଳାପ, ପରର ଅନିଷ୍ଟ ସାଧନ ଏବଂ ଖଳତା ଯତ୍ନପୂର୍ବକ ପରିତ୍ୟାଗ କରିବ। ଦ୍ୱୈତ କ୍ରୀଡ଼ାଦି ଅଧର୍ମ ସ୍ଥାନରେ କଳିର ବାସ। ଏହି ସ୍ଥାନରେ ରାଜା ପରୀକ୍ଷିତ କଳିକୁ ବାସ ଦେଇଅଛନ୍ତି। ଅଭ୍ୟର୍ଥିତସ୍ତଦା ତସ୍ମୈ ସ୍ଥାନାନି କଳୟେ ଦଦୌ ଦ୍ୱୈତಂ ପାନಂ ସ୍ତ୍ରିୟଃ ସୁନା ଯତ୍ରା ଧର୍ମଶ୍ଚତୁର୍ବିଧଃ। ଭାଗବତରେ ବର୍ଣ୍ଣନା କରାଯାଇଛି। ସୂତ କହିଲେ, କଳି ଏହିପରି ପ୍ରାର୍ଥନା କଲା ପରେ ରାଜା ପରୀକ୍ଷିତ ଯେଉଁ ସ୍ଥାନରେ ଦ୍ୱୈତ, ମଦପାନ, ସ୍ତ୍ରୀ ଓ ପ୍ରାଣୀ ହତ୍ୟା ରୂପ ଚାରି ପ୍ରକାର ଅଧର୍ମ ବିଦ୍ୟମାନ, କଳିକୁ ସେହି ସ୍ଥାନମାନ ପ୍ରଦାନ କଲେ। ବୃଥା କର୍ମ, ନଟନାଟ୍ୟ ପ୍ରଭୃତିରେ ରତ ହେବା ନିଷେଧର ବିବରଣ ବର୍ଣ୍ଣନା କରାଯାଇଛି। ବେଦାନ୍ତ ଡିଣ୍ଡିମରେ କୁହାଗଲା, ବୃଥା କ୍ରିୟାಂ ବୃଥାଳାପାନ୍ ବୃଥା ବାଦାନ୍ ମନୋରଥାନ୍ ତ୍ୟକ୍ତ୍ୱୈକಂ ବ୍ରହ୍ମ ବିଜ୍ଞେୟମିତି ବେଦାନ୍ତ ଡିଣ୍ଡିମଃ। ବୃଥାରେ ଆଳାପ, କ୍ରିୟା, ବାଦ ଓ ମନୋରଥମାନଙ୍କୁ ତ୍ୟାଗ କରି ବ୍ରହ୍ମ ବିଜ୍ଞାନୀ ହୁଅ, ଏହା ବେଦାନ୍ତ ଡିଣ୍ଡିମର ମତ। ଏହିଭଳି ବୃଥା କ୍ରିୟା ଓ ନଟ ନାଟ୍ୟାଦିରେ ଆସୁର ପ୍ରକୃତିକ ଲୋକମାନେ ମୋହିତ ଥାଆନ୍ତି। ଗୀତାରେ ବର୍ଣ୍ଣନା କରାଯାଉଛି, ଆଢ୍ୟୋଭିଜନବାନସ୍ମି କୋନସ୍ତି ସଦୃଶ ମୟା ଯକ୍ଷ୍ୟେ ଦାସ୍ୟାମି ମଦିଷ୍ୟ ଇତ୍ୟଜ୍ଞାନ ବିମୋହିତା। କିଞ୍ଚ ଆଢ୍ୟ ଇତି ଆଢ୍ୟୋ ଧନାଦି ସମ୍ପନ୍ନଃ ଅଭିଯାନବାନ କୁଳୀନଃ ଯକ୍ଷେ ଜାଗାଦ୍ୟନୁଷ୍ଠାନେନାପି ଦୀକ୍ଷିତାନ୍ତରେଭ୍ୟଃ ସକାଶାତ୍ ମହତୀಂ ପ୍ରତିଷ୍ଠାಂ ପ୍ରାପ୍ୟସ୍ୟାମି ଦାସ୍ୟାମି ସ୍ତାବକେଭ୍ୟଶ୍ଚ ମଦିଷ୍ୟେ ହର୍ଷಂ ପ୍ରାପ୍ୟସ୍ୟାମି ଇତ୍ୟେବ ମଜ୍ଞାନେନ ବିମୋହିତା ମିଥ୍ୟାଭିନିବେଶಂ ପ୍ରାପିତାଃ। ମୁଁ ଧନୀ ଓ ମୁଁ କୁଳୀନ ଅଟେ, ମୋ ସମାନ ଆଉ କିଏ ଅଛି? ମୁଁ ଯାଗ କରିବି, ଦାନ କରିବି ଓ ଆମୋଦ ପ୍ରାପ୍ତ ହେବି, ଏହିପରି ଅଜ୍ଞାନ ଦ୍ୱାରା ମୋହ ପ୍ରାପ୍ତ ହୁଅନ୍ତି। ଆସୁର ସ୍ୱଭାବର ପୁରୁଷ ଆପଣାଙ୍କୁ ଧନୀ ବୋଲି ଏବଂ କୁଳୀନ ବୋଲି ଭାବନ୍ତି। ଏମନ୍ତ କି ସେମାନଙ୍କ ସମାନ ଆଉ କୌଣସି ବ୍ୟକ୍ତି ଧନୀ ବା କୁଳୀନ ନୁହେଁ, ଏହା ତାଙ୍କର ଦୃଢ଼ ବିଶ୍ୱାସ। ସେଇ ଧନ ଓ କୁଳ ଗର୍ବରେ ଅଜ୍ଞାନ ମୋହିତ ହୋଇ ସେମାନେ ଏହା ମଧ୍ୟ ଭାବନ୍ତି ଯେ ଆମ୍ଭେ ସମାରୋହରେ ଯାଗ କରିବୁ ଏବଂ ଯାଗ ଉପଲକ୍ଷରେ ସମାଗତ ନଟ, ଭଟ୍ଟ, ସ୍ତାବକ ଓ ଗାୟକ ପ୍ରଭୃତିକୁ ଅର୍ଥଦାନ କରିବୁ ଏବଂ ଅର୍ଥପ୍ରାପ୍ତ ହୋଇ ସେମାନେ ଆମର ବହୁତ ପ୍ରଶଂସା କରିବେ ଓ ସେଇ ପ୍ରଶଂସା ବଚନ ଶୁଣି ଆମ୍ଭର ଯଥେଷ୍ଟ ଆମୋଦ ହେବ ଇତ୍ୟାଦି। ବନ୍ୟ ପଶୁପକ୍ଷୀଙ୍କ ବନ୍ଧନ ନିଷେଧର କାରଣ ମୁଖ୍ୟ ଗୀତାରେ ବର୍ଣ୍ଣନା କରାଯାଇଛି। ବନ୍ଧନମ ନୈବ କୁର୍ବିତ ପଶୂନାಂ ବନଚାରିଣାಂ ସ୍ୱତନ୍ତ୍ରୟା ଗତିସ୍ତେଷାಂ ରୋଧନାତ୍ ପାତକಂ ଭବେତ୍। ବନଚାରୀ ପଶୁପକ୍ଷୀମାନଙ୍କୁ ବନ୍ଧନ କରିବା ଉଚିତ ନୁହେଁ। ଯେହେତୁ ସେମାନେ ସ୍ୱତନ୍ତ୍ର ଭାବେ ଗମନାଗମନ କରନ୍ତି, ତାହାଙ୍କୁ ଆବଦ୍ଧରେ ରଖିଲେ ପାତକ ହୁଏ। ଅଧୁନା ସ୍ୱାଧୀନ ଭାରତବର୍ଷରେ ବନ୍ୟ ପଶୁପକ୍ଷୀଙ୍କୁ ଘରେ ପାଳନ କଲେ ଆଇନ ଅନୁସାରେ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ନିର୍ଲୋଭ ଭାବେ ନ୍ୟାୟସଙ୍ଗତ ଧନ ଉପାର୍ଜନ କଥା ବର୍ଣ୍ଣନା କରିବା। ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚ ଜଗତ୍ୟାಂ ଜଗତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ସ୍ୱିଧନମ୍। ଏହି ବ୍ରହ୍ମାଣ୍ଡର ଅନ୍ତର୍ଗତ ଯାହା କିଛି ପଦାର୍ଥ, ତତ୍ ସମୁଦାୟ ପରମେଶ୍ୱରଙ୍କ ଦ୍ୱାରା ବ୍ୟାପ୍ତ ରହିଅଛି। ବିଷୟ ଲାଳସା ପରିତ୍ୟାଗ କରି ଭୋଗ କର, କାହାରି ଧନକୁ ଲୋଭ କର ନାହିଁ। ଅନ୍ୟାୟପୂର୍ବକ ଧନ ଉପାର୍ଜନ କରି ଯେଉଁ ସତ୍ କାର୍ଯ୍ୟ କରିବାକୁ ହୁଏ, ତାହା ବିଫଳ। ମହାଭାରତ ବନ ପର୍ବରେ ବର୍ଣ୍ଣନା କରାଗଲା, ଅନ୍ୟାୟାତ ସମୁପାତେନ ଦାନ ଧର୍ମ ଧନେନ ଯଃ କ୍ରିୟତେ ନ ସ କର୍ତ୍ତାରಂ ତ୍ରାୟତେ ମହତ ଭୟାତ୍। ଅନ୍ୟାୟୋପାର୍ଜିତ ଧନ ଦ୍ୱାରା ଯେଉଁ ଦାନ ଧର୍ମ ଅନୁଷ୍ଠିତ ହୁଏ, ତାହା ସେହି ଦାତାଙ୍କୁ ପାପଜନିତ ମହତ ଭୟରୁ ପରିତ୍ରାଣ କରିପାରେ ନାହିଁ। ଏଥିନିମିତ୍ତ କର୍ମବଶତଃ ଯାହା ଲଭ୍ୟ ହୋଇଅଛି, ତଦ୍ୱାରା ସନ୍ତୁଷ୍ଟ ହେବା ଉଚିତ। ମୋହ ମୁଦ୍ଗରରେ ବର୍ଣ୍ଣନା କରାଗଲା, ମୂଢ଼ ଜହି ଧନାଗମ ତୃଷ୍ଣାಂ କୁରୁତନୁ ବୁଧେ ମନସି ବିତୃଷ୍ଣାಂ ଜଲବସେ ନିଜ କର୍ମ ପାତಂ ବିତಂ ତେନ ବିନୋଦୟ ଚିତ୍ତମ୍। ହେ ମୂଢ଼, ଧନ ଲାଭର ତୃଷ୍ଣା ଅର୍ଥାତ୍ ଆଶା ପରିତ୍ୟାଗ କର। ହେ ସୂକ୍ଷ୍ମ ବୁଧେ, ମନେ ମନେ ତାହା ପ୍ରତି ବିତୃଷ୍ଣା ବା ବିରାଗ ଉତ୍ପାଦନ କର। ନିଜ କର୍ମ ସମୁପାର୍ଜିତ ଯେଉଁ ବିତ୍ତ ଲାଭ କରିଅଛ, ତଦ୍ୱାରା ହିଁ ଚିତ୍ତ ବିନୋଦନ ଅର୍ଥାତ୍ ପରିତୃପ୍ତ କର। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରମ ବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।